ମୋ ନାଁ ସତ୍ୟବାଦୀ ମନ୍ତ୍ରୀ। ବୟସ ବୟସ ମୋତେ 74 ବର୍ଷ। ଆଚ୍ଛା ଆପଣଙ୍କର ପଞ୍ଚାୟତ ନା କ'ଣ? ବଡ଼ବାରସିଂ ଗ୍ରାମ ପଞ୍ଚାୟତ। ଏବେ ତ 2019 ନିର୍ବାଚନ ସମୟ ଚାଲିଛି ଆପଣଙ୍କ ଏରିଆରେ ବର୍ତ୍ତମାନ କାହାର ସପକ୍ଷରେ ଭୋଟ ପରସେଣ୍ଟ ଯାଉଛି? ବର୍ତ୍ତମାନ ଆମର ଦେବୀ ମିଶ୍ରଙ୍କ ସପକ୍ଷରେ ବହୁତ ଭୋଟ ଯାଉଛି ବିଜେଡିରେ ଆମର। ବିଜେଡି। ଆଚ୍ଛା ଆପଣ ଯେଉଁ ରାଜ୍ୟ ସରକାର ଆଉ ନବୀନ ସରକାର ଯିଏ ଅଛନ୍ତି ବର୍ତ୍ତମାନ ଆପଣଙ୍କୁ କ'ଣ ସବୁ ସୁବିଧା ସୁଯୋଗ? ବହୁତ ପ୍ରକାର ସୁବିଧା ଦେଇଛନ୍ତି। ବର୍ତ୍ତମାନ ତ ଏବେ ସବସିଡି ଦେଲେ ବର୍ତ୍ତମାନ ଆମର ଯେଉଁ କାରିଗରୀ ଭତ୍ତା ସେଥିପାଇଁ ମଧ୍ୟ ଦେଇଛନ୍ତି, ରାସନ କାର୍ଡ଼ କରିଦେଇଛନ୍ତି, ଟଙ୍କିକିଆ ଚାଉଳ ମଧ୍ୟ ଆମେ ପାଉଛୁ, ବହୁତ ପ୍ରକାର ସୁବିଧା ଦେଇଛନ୍ତି। ଅସୁବିଧା କିଛି ନାହିଁ। ଆମର ଏଠାକାର ଲୋକମାନେ ବହୁତ ଖୁସି ନବୀନ ବାବୁଙ୍କ ପ୍ରତି। ଦେବୀ ଭାଇନା କାହିଁକି ଆପଣ ଭୋଟ? ଦେବୀ ଭାଇନା ଆମର ବହୁତ କାମ ଆମର ଯାହା ଚାହିଁଛୁ ଆମେ କରିଦେଇଛନ୍ତି। ସେ ଆପଣଙ୍କ ପାଖକୁ ଆସନ୍ତି? ରାସ୍ତାଘାଟ ଆସନ୍ତି, ପାଣି ବର୍ତ୍ତମାନ ଯୋଗାଇକି ଦେଇଛନ୍ତି। ସଦାବେଳେ ବି ଆମ ସାଥିରେ ଯେକୌଣସି ଭଲ ମନ୍ଦ ହେଲେ ମଧ୍ୟ ଆମ ପାଖକୁ ଆସୁଛନ୍ତି। ସେଥିପାଇଁ ଆମେ ଦେବୀ ବହୁତ ଭଲ ପାଉଛୁ। ଆଚ୍ଛା ତାହେଲେ ଶଙ୍ଖ ଚିହ୍ନରେ ଶଙ୍ଖ ଚିହ୍ନରେ ଆମେ ଭୋଟ ନିଶ୍ଚିତ ଦେବୁ। ହଁ। ବଡ଼ମ୍ବା ନରସିଂହପୁରର ଦ୍ରୁତ ପ୍ରଗତି ପାଇଁ ଶଙ୍ଖ ଚିହ୍ନକୁ ଦେବାଜିତାଇ